ଏହେଉଛି ମୟୂରଭଞ୍ଜ ବେତନଟି ପୂର୍ତ୍ତ ବିଭାଗ ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀ ଉପରେ ହୋଇଥିବା ନାଖରା ସେତୁ। ସେତୁର ପୁନରୁଦ୍ଧାର ପାଇଁ 1,35,00,000 ଟଙ୍କାର ଅନୁଦାନ ଆସିଥିଲା, ହେଲେ ସେତୁ ନିର୍ମାଣରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବିନା ଫଳକରେ ନିମ୍ନମାନର କାର୍ଯ୍ୟ କରି ସରକାରଙ୍କ ଅନୁଦାନ ଲୁଟ୍ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିପଦ ସଂକୁଳ ଅବସ୍ଥାରେ ରହିଛି ସେତୁ। ବାରିପଦା ଉତ୍ତଳା ରାସ୍ତାର ନାଖରା ସେତୁ ବୈଶିଙ୍ଗା ବାଲେଶ୍ୱରକୁ ସଂଯୋଗ କରୁଥିବାରୁ ଏ ବାଟ ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାଆସ କରିଥାନ୍ତି। ପୁଲର ଅବସ୍ଥା, ପୁଲର ଯେଉଁ ପୁଲ ଭାଙ୍ଗିଥିଲା ସେଇ ଭଙ୍ଗା ପୁଲ ରହିଲା। ଯେଉଁ କଣ୍ଟ୍ରାକ୍ଟର ମାନେ ଆସି କାମ କଲେ ଆମେ ସେମାନଙ୍କୁ ଯେତେବେଳେ ମୁଁ ଜଣାଏ ବାଡ଼ି ତ ମୋ ଖାଇଗଲା, କହିଲେ ତୁମେ ସେ ପଥର ଗୁଡ଼ା ସବୁ କାହିଁକି ଉଠେଇ ନେଇଯାଉଛ, ଏଗୁଡ଼ା ଏମିତି କରୁଛ, ଫେର ତ ଖାଇଯିବ। ସେମାନେ କହିଲେ ଆମେ ନୂଆ ପଥର ବାନ୍ଧିବା, ବାନ୍ଧିବା କହିକି ଆଉ ତ କ'ଣ ବାନ୍ଧିଲେଣି, ଆମ ବାଡ଼ି ତ ହେଇ ଖାଇବାକୁ ନାହିଁ, ଯେଉଁଟୁକୁ ପାଣି ଆସିଲା ସେଇ ପାଣି ଟିକେ ଏଇ ସବୁ ତ ଖାଇଗଲାଣି। ଆମେ କେମିତି ରହିବା, ଏ ଛୁଆ ପାଖରେ ରହିବା, ଆମେ ତ ବର୍ତ୍ତମାନ ଭୟ ଭୟ ରହିବା, ଆମେ ସବୁ ଗଛପତ୍ର ସହ ସବୁ ଚାଲିଗଲା। ଆମେ କେଉଁ ଖାଇବା, କେମିତି ରହିବା, କେମିତି ବଞ୍ଚିବା, ଆମେ ଗାଁ ରହିବ କେଭଳିଆ ଏଇଭଳିଆ ଯଦି ହେବ। କାମ ତ ପୁରା କାମଟା ନିମ୍ନମାନର କାମ ହେଲା। କାମ ତଳେ ବାଲି ଅଛି, ଭିତରେ ଢଳେଇଟା ଯେଉଁ ପକେଇ ଦେଇଗଲେ, ଯାହା କାମ କଲେ ଏ କାମ ତ ସେ ଯାହା କାମ ଥିଲା ସେଇଆ କାମ, ଏ ଆଉ ଅଧିକା କିସ କାମ କଲେ। ତଳ ତ ହେଉଛି ସେ ଯେ ପ୍ୟାଚିଂ ଫ୍ୟାଚିଂ କଲେ ସେଗୁଡ଼ା ତ ସବୁ ବୁଡ଼ିକି ନେଇଗଲାଣି। ଏଇ ଯେଉଁ ବର୍ଷା ହେଲା, କେତେ ଦିନ ବର୍ଷା ହେଲା, ଏଇ ବର୍ଷାରେ ଦେଖନ୍ତୁ କେରକ କୂଳ ଖାଇଗଲା, କେରକ ପାଳ ଗୁଡ଼ା ଆମର ଖାଇଗଲାଣି। ଆଉ ଏ ପାଳ ତ ବାରମ୍ବାର ଖାଇଗଲା ପରେ ଆଉ ବର୍ଷା ବେଳକୁ ତ ନଥିବ ଆମର ଜମା, ପ୍ରାୟ 2,50,000 ଜଣକା ପାଳ ସବୁ ଖାଇଗଲାଣି ଲୋକଙ୍କର। କଂକ୍ରିଟ ଢଳେଇ ପଦରରେ କେବଳ ମାଟି ପକାଇ କାମ ସାରି ଦିଆଯାଇଛି, ଏରେ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କାମ ଠିକ୍ ହୋଇଥିବା କହିଛନ୍ତି କନିଷ୍ଠ ଯନ୍ତ୍ରୀ। ଏଭଳି ନିମ୍ନମାନର କାମ ପାଇଁ ପୂର୍ତ୍ତ ବିଭାଗ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଏହା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଆମେ ତ ଏପର୍ଯ୍ୟନ୍ତ ଜାଣିନୁ କେତେ କୋଟି ଟଙ୍କା, ଆମେ ତ ଡେଲି କାମକୁ ପଳେଇଯାଉ, ଆମେ ଖାଲି ଆସିକି ତାଗିଦା କରୁଛୁ ଯେ କେତେ କିସ ନା ଏଟା ଠିକ୍ ହେଇଯିବ, କିସ ହେଇଯିବ ନା। ଆଉ ଆମେ ସବୁବେଳେ ଜଗି ପାରୁଛନ୍ତି, ଆମେ ଯିଏ ଯିଏ କାମ ଧନ୍ଦାରେ ପଳେଇଯାଉଛେ, କିନ୍ତୁ ତାଙ୍କର ସେଇ ଭିତରେ ଏରକ କାମ କରୁ। ଆମେ କେବଳ ଭିଡ଼ିଓ କରିକି ରଖିଥିଲୁ କେତେ ଇଞ୍ଚ ଜାଲି କେରକ କିସ, ଆମେ ତାଙ୍କୁ କହିଛୁ ଯେ କେତେ 6 ଇଞ୍ଚ ଜାଲି ବାନ୍ଧିବା କଥା ନା 8 ଇଞ୍ଚ ବାନ୍ଧିବା କଥା ନା, ଆମେ ଠିକ୍ କରିଦେବୁ, କିନ୍ତୁ ଜାଲି ସବୁଗୁଡ଼ା 10 ଇଞ୍ଚ 8 ଇଞ୍ଚ ଏରକ ଜାଲି ବାନ୍ଧା ହେଇଛି, କାମ କିଛି ଫଳ କଥା ଏପର୍ଯ୍ୟନ୍ତ ମୁଁ ଭାବୁଛି 35,00,000 କାନ୍ଦୁରୁ କାମ ହେଇଛି, କୋଟିଏ ଟଙ୍କା ଉଠେଇକି ନେଇକି ପଳେଇଛନ୍ତି। ଏଠି ସାର୍ ସେଭଳିଆ କାମ ହେଇନି, ଯେଭଳିଆ ଟଙ୍କା ଆସିଥିଲା ଗୋଟେ ଗୋଟି କେତେ ଟଙ୍କା ଆସିଥିଲା, ତ ସେଭଳିଆ ଏଠି କାମ ହେଇନି। ଯଦି କାମ ହେଇଥାନ୍ତା ଏଭଳିଆ କାମ ହେଇଥାନ୍ତା ସେଭଳି, ତ ସେଭଳି କାମରେ ଏଭଳିଆ କାମ ନୁହେଁ। ତ କମ୍ ଟଙ୍କାରେ ଏଠି ଖର୍ଚ୍ଚ କରିକି ବେଶୀ ଲାଭ ଉଠେଇ ନେଇଛନ୍ତି। ସେ ଯେଇ ଯିଏ ଥିଲେ ସେ ନିଜେ ଆସିକି ଏଠି ଦେଖିଛନ୍ତି ଯେ ଯାହାଫଳରେ ସେଠି ପେଚିଂ ଦେଇକି ଛାଡ଼ି ଦେଇଛନ୍ତି, ଏଇଟା ପେଚିଂର କାମ ନୁହେଁ। ତାକୁ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ କହିଥିଲୁ ଯେ ଏଇଟା ଏଭଳିଆ କାମ ହେବା ଦରକାର ନାହିଁ, ଆମର ଟିକେ ଭଲ କାମ ଦରକାର, ଏଠି କିନା ଶହ ଶହ ଲୋକ କୋଟି କୋଟି ଲୋକ ଏଠି ଯିବା ଆସିବା କରୁଛନ୍ତି ଏଇ ରାସ୍ତାରେ, ଏଇଟା ମେନ୍ ରୋଡ଼ ଆମର ଏଇ ନାଖରା ପୁଲରେ ବହୁତ ବର୍ଷ ଧରି ଏଇଟା ଚାଲି ଆସିଛି। ତ ସେଇଭଳିଆ ଆମେ କହିବା ଚାହିଁ ପାଇଁ ଚାହୁଁଛୁ ଯେ ଏଇଟା ଭଲ ଭାବରେ ଟିକେ କାମ ହେବାଟା ନିହାତି ଦରକାର। ଆମେ ସେତେବେଳେ ଯେଇ କହିଥିଲୁ ହଁ ଭଲ କାମ ହେଇଯିବ, ତ ଆମେ ଦେଖିଲୁ ପରେ ଯେତେବେଳେ ଦେଖିଲୁ ଯେ ଯେଇ ଏଭଳିଆ କାମ କରିକି ଯାଇଛି, ତ ଆମେ ସେ ଉଛୁଣିକା ଚାହୁଁଛୁ ଯେ ସେ ଯେଇ ଏଠି ଆସିକି ମାନେ କେମିତି ଭଲ ଭାବେ କାମ ହବ ସେଇଟା ଆମେ ଟିକେ ଭଲ ଭାବରେ ଚାହୁଁଛେ। ହଉ ନାଇଁ ସେ କାମଟା ପରେ ମୁଁ ନିଜେ ଦେଖିଛି, କାରଣ ମୁଁ ଜାଣିଛି ସେ ବ୍ରିଜଟା ଯଦି ଭାଙ୍ଗିଯିବ ବର୍ତ୍ତମାନ 30 ଫୁଟ ଲାଗିବ ସେ ବ୍ରିଜ ପାଇଁ, ନୂଆ ବ୍ରିଜ ବି ମଧ୍ୟ ପ୍ରପୋଜାଲ ହଉଛି। ତେଣୁକରି ଆମେ କୋଟି ଟଙ୍କା ଖର୍ଚ୍ଚ କରିକି ବ୍ରିଜଟା ବି ସେଭ୍ କରିଦେଲେ, ସେ ଫ୍ଲୋର ପ୍ରୋଟେକ୍ସନର ମୂଲ୍ୟ ଲୋକ କ'ଣ ବୁଝିବେ, ଆଗରୁ ତ ଯେମିତି ଥିଲା ସେମିତି ଅଛି, ଲୋକ ବର୍ତ୍ତମାନ କହୁଛନ୍ତି, କିନ୍ତୁ ତା ଭିତରେ କ'ଣ କରା ହେଇଛି ସେଟା ସେ ଜାଣିଲେ ଟେକ୍ନିକାଲ ଲୋକ ସେ ଜାଣିପାରିବ। ସେମାନେ 2 ଫୁଟ ରହିଗଲା, 2ଟା ୱାଲ୍ ସେଇ ମାଛବାଲା ମାଛବାଲା ସାର ଜିଲେଟିନ ଲଗେଇ ଭାଙ୍ଗିଦେଲେ, ଭାଙ୍ଗିଗଲା ପରେ ସେ ବର୍ତ୍ତମାନ 19 ଗୁଡ଼ାଏ ପଇସା ଖର୍ଚ୍ଚ ହେଲା, ଯଦି ମାଛ ଧରିବା ପାଇଁ ଭାଙ୍ଗି ନଥାନ୍ତେ ତାହେଲେ ଏଇ ପ୍ରୋବ୍ଲେମ ଆଜି ହେଇନଥାନ୍ତା। ପୂର୍ବରୁ ଯେପରି ବିପଦ ସଂକୁଳ ଭାବରେ ନାଖରା ସେତୁ ଥିଲା, ଏବେ କାମ ସରିବା ପରେ ମଧ୍ୟ ସେହିପରି ବିପଦ ସଂକୁଳ ଅବସ୍ଥାରେ ରହିଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।